ମୁଁ ତ୍ରିଲୋଚନ ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଥିଲି ମୋର ମେଡ଼ିସିନ ପାଇଁ। ଜାଗାଟିର ନାଁ ରେଙ୍ଗାଳବେଡ଼ା। ତ ଆସୁ ଆସୁ ଭାବିଲି ଗୋଟେ ବ୍ଲଗ ବନେଇବି। ଏବେ ମୁଁ ଅଛି ନୂଆପଡ଼ା ପୁଲ ଉପରେ। ଆପଣମାନେ ଦେଖିପାରୁଥିବେ ନୂଆପଡ଼ା ପୁଲ, ନୂଆପଡ଼ା ରେଙ୍ଗାଳବେଡ଼ା ପୁଲ ପୁରା ବର୍ଡରରେ ଅଛି। ଏ ଦେଖିପାରୁଥିବେ ନଦୀ ବଢ଼ି ହେଇଛି। ଯେମିତି ନଦୀର ଦୃଶ୍ୟ ଦେଖିପାରୁଥିବେ। ପୁରା ନଦୀ ବଢ଼ି ଜୋରରେ ହେଇଛି। ଏଠିକାର ଗୋଟେ ମନ୍ଦିର ଅଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ମନ୍ଦିରଟି ଏଇ ନଈ କୂଳ ସାଇଡ଼ରେ ହିଁ ଅଛି। ଏଇ ଦେଖିପାରୁଥିବେ ମନ୍ଦିରଟି। ସେଠି ଯାଇ ମନ୍ଦିରଟିକୁ ଦେଖିବା। ତ ଏବେ ମୁଁ ପଳେଇ ଆସିଛି ମନ୍ଦିର ପାଖକୁ। ଏଠି ଶୁକ୍ରବାର ହାଟ ହୁଏ। ଆପଣମାନେ ନିଶ୍ଚୟ ହାଟକୁ ଆସନ୍ତୁ। ଏଇଠି ଦେଖିପାରୁଥିବେ ମନ୍ଦିର, ଶିବ ମନ୍ଦିର ନୂଆପଡ଼ା ଗ୍ରାମର। ତ ଆଉ ଟିକେ ପାଖକୁ ଯାଇକି ଆପଣମାନଙ୍କୁ ପୁରା ମନ୍ଦିରର ଦେଖନ୍ତୁ ଜାଗାଟା କେତେ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚୟ ପୂଜା କରିବା ପାଇଁ ଏଠାକୁ ଆସନ୍ତୁ। କେତେ ସୁନ୍ଦର ଭାବରେ ମନ୍ଦିରଟି ହେଇଛି। ଆପଣମାନେ ନିଶ୍ଚୟ ଏଠାକୁ ଆସନ୍ତୁ, ପୂଜା କରନ୍ତୁ, ମାନସିକ କରନ୍ତୁ। ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। ମନ୍ଦିର ସାଇଡ଼ରେ ଯାଇ ପୁରା ନଦୀ ତକ ଏଠି ଆପଣ ଗାଧେଇ ପାରିବେ। ଗାଧେଇକିରି ଏଇଠି ଆପଣ ପୂଜା କରିପାରିବେ। ତ ଏବେ ଯିବା, ମୋର ମେଡ଼ିସିନ ଟିକେ ଦରକାର ଅଛି। ତ ଚାଲନ୍ତୁ ଯିବା ମେଡ଼ିସିନ ପାଖ। ତ ଆଉ ଥରେ ଦେଖେଇ ଦେଉଛି। ଇଏ ହେଉଛି ନୂଆପଡ଼ାର ଶିବ ମନ୍ଦିର। ତ ଏବେ ଆମେ ମେଡ଼ିସିନ ପାଇଁ ଯିବା। ରେଙ୍ଗାଳବେଡ଼ାର ରାସ୍ତା ପଡ଼ିବ। ଏବେ ମୁଁ ପହଞ୍ଚି ଯାଇଛି ପୁରା ମେଡ଼ିସିନ ଷ୍ଟୋର। ମେଡ଼ିସିନ ଷ୍ଟୋର ମେଡ଼ିସିନ। ତ ମୋର ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି।